চান্দবালি এনএসি র 15টি ওয়ার্ড এবং চান্দবালি ব্লক র 36টি পঞ্চায়েত সহিত তিহিড়ি ব্লক র 7টি পঞ্চায়েত কু নিয়ে গঠিত এই নির্বাচন মণ্ডলী রে পূর্বরু কংগ্রেস র দবদবা থিলা বেলে গত 2টি নির্বাচন রে এটি বিজু জনতা দল বা বিজেডি র রাজ চালিছি। 2009 রে বিজেডি প্রার্থী বিজয় নায়ক বিধায়ক হইতবা বেলে গত 14 নির্বাচন জিতিতলে দলীয় প্রার্থী বেমকেশ রায়। গত নির্বাচন রে এটি মোট ভোটর সংখ্যা থিলা প্রায় 2,06,000, সে ভিতরু 1,10,000 পুরুষ এবং মহিলা ভোটর সংখ্যা থিলা 96,000। এই নির্বাচন রে বিজু জনতা দল বা বিজেডি র বেবকেশ 86,400 রু অধিক ভোট পাইতবা বেলে নিকটতম প্রতিদ্বন্দ্বী ভাবে কংগ্রেস র যুব নেতা অমিয় মহাপাত্র 43,600 খণ্ড ভোট পাই পরাজিত হইতিলে। তৃতীয় স্থানরে থিলে বরিষ্ঠ বিজেপি নেতা তথা পূর্বতন মন্ত্রী মনমোহন সামল। এবে চান্দবালি নির্বাচন মন্ডলীর প্রসঙ্গক আসিযা বিধায়ক বেমকেশ রায়ঙ্ক এরিয়া হচ্ছে চান্দবালি। যুব বিধায়ক দলরে কার্তি বি বেশ ভালো, হলে সেই কার্তি কিন্তু কামরে কেমতি? লোকঙ্ক অভিযোগ হচ্ছে যে বিকাশর বহু প্রতিশ্রুতি দেই গতথর বেশ ভালরে তো নির্বাচন বৈতরণী পার হয়ে গেলে বেমকেশ, হলে সমস্যার বৈতরণে আজি বি উবুটুবু হচ্ছেন চান্দবালিবাসী। আসন্তু বিধায়কঙ্ক পারফরমান্স উপরে প্রথমে নজর পকাই নেবা। চান্দবালি নির্বাচন মন্ডলীরে সমস্যা জালরে যেমিতি ছন্দি হয়েছেন বিছিরাঞ্চলবাসী, যেউঠি যাওয়াকে বাট নাহি সেঠি অন্য বিকাশ কথা পচারে কিয়ে। এবে বি জীবনকু পানি ছড়াই ডঙ্গারে নদী পার হেউছন্তি ধামরা ও আরড়ি বাসিন্দা। মুখ্যমন্ত্রীঙ্କ সিরিজ শিলান্যাস সত্ত্বে পোল তৈরি হেউনথিবারু ধামরা বন্দর ও আরড়ির প্রসিদ্ধ আখণ্ডমণি ধাম মধ্যে চান্দবালি সহরর বিচ্ছিন্ন হয়ে রয়েছে। কেবল এতিকি নুহে, বৈতরণী ও মন্তেই নদীর ধানখণিয়া, তিনিতর বালিয়াপাড় ও চৌধুরী ঘাটের মধ্যে পোল নির্মাণ পাই দীর্ঘদিন দাবি হয়ে আসুনি মধ্যে কাহারি নিখা নাই। চান্দবালি কু ধামরা ও আরড়ি সাঙ্গে সংযোগ করিয়া পাই যে তিনতরা ব্রিজ আউ ই মন্তেই উপর ব্রিজ সে বি ফুলফিল হয়ে পাইলা। শিক্ষা কথা দেখন্তু, কোনসি গোটে নবোদয় বিদ্যালয় কিংবা গোটে যে গোটা বিদ্যালয় হওয়া কথা, হ্যাঁ সে বিদ্যালয় বি এপর্যন্ত কমপ্লিট হয়ে পারলানি। আর যাহা সব কাম এপর্যন্ত হয়েছে সব অধাপন্তারিয়। চান্দবালি আহুরি অনেক ক্ষেত্রে বিধায়কঙ্ক বিফলতার ছাপ, ভোটরঙ্ক অভিযোগ, বিদ্যুৎ সমস্যার সমাধান পাই নির্মাণাধীন গ্রিড কাম সরিবার না নেউনি। মুখ্যমন্ত্রীঙ্କ ঘোষণা সত্ত্বে মডেল স্কুল কেবল কাগজ কলমরে অটকি যাইছে। ধামরা বন্দরের স্থানীয় যুবক যুবতীঙ্কু নিযুক্তি ন মিলিবা মধ্য চান্দবালি ভোটরঙ্କୁ କ୍ଷୁব্ধ করিছି। ଗୋଟେ ଦୂରଦର୍ଶନ ଆସିଲା ବେଳେ ମୁଙ୍ଗେରିଲାଲ ହାସିନ ସ୍ୱପ୍ନେ ସେବା ସେ ଆସିଲା ବେଳେ ମୋର ସ୍ୱପ୍ନ ଦେଖେଇଥିଲେ। ସେଇ ମୁଙ୍ଗେରିଲାଲ ସ୍ୱପ୍ନ ଭଳିଆ ସିଏ ବି କୁଆଡ଼େ ଉଭୟ ହେଲାଣି। ଭୋଟ ଆମର କିନ୍ତୁ ବାହାର ଲୋକ ଚାକିରି କରୁଛନ୍ତି, ଆଉ ଏଠି ବେକାରୀ ସମସ୍ୟା ବଢି ବଢି ଚାଲିଛି। ଡେଭଲପମେଣ୍ଟ ମୋତେ କାହିଁ ଦେଖାହଉନି, ସେମିତି ଆଶାକୁ ଡେଭଲପମେଣ୍ଟ କିଛି ନାହିଁ। ତେବେ ବିଧାୟକ ବ୍ୟୋମକେଶ କହିଛନ୍ତି ଭଦ୍ରକ ଚାନ୍ଦବାଲି ରାସ୍ତା, ବନ୍ୟା ନିୟନ୍ତ୍ରଣ ପାଇଁ ସୁନ୍ଦରପୁରରୁ ତିନିତର ଯାଏ ବନ୍ଧ ନିର୍ମାଣ, ବାଂଶଳା ପୋଲ, 100 କୋଟି ଟଙ୍କାର ଗ୍ରିଡ୍ ଆଦି ନିର୍ମାଣ ହୋଇଥିବାରୁ ଗତ 4 ବର୍ଷ ଥିଲା ଚାନ୍ଦବାଲି ପାଇଁ ସୁବର୍ଣ୍ଣ ଯୁଗ। ପାଖାପାଖି 400-500 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, 183 କୋଟି ଟଙ୍କା ରାଜ୍ୟ ସରକାର ଦେଇଛନ୍ତି ଭଦ୍ରକ ଚାନ୍ଦବାଲି ରାସ୍ତା ପାଇଁ ଏବଂ ତାହା ଆଜି ସମ୍ପୂର୍ଣ୍ଣ ହୋଇସାରିଛି। ଧାମରା ବନ୍ଦରରେ ପିଲାମାନେ କିଭଳି ଭାବରେ ସ୍କିଲ୍ଡ ହେଇକି ଚାକିରି କରିବେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଧାମରାରେ ବର୍ତ୍ତମାନ କାମ ଆଗେଇ ଚାଲିଛି। ମୁଁ କହିବି 4 ବର୍ଷ ଚାନ୍ଦବାଲି ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ହୋଇଛି। ତେବେ ବିଧାୟକଙ୍କ ଦାବି ଅନୁଯାୟୀ ଚାନ୍ଦବାଲିର ଏହି ସୁବର୍ଣ୍ଣ ଯୁଗ ବାସ୍ତବରେ ଭୋଟରଙ୍କ ସୁନେଲି ସ୍ୱପ୍ନକୁ ସତ କରିବାରେ କେତେ ସଫଳ ହୋଇଛି ତାହା ଆଗାମୀ ନିର୍ବାଚନ କହିବ। ବିଜେଡି, ବିଜେପି ଏବଂ କଂଗ୍ରେସ ଭିନ୍ନ ଭିନ୍ନ ସମୟରେ ତିନିଟି ଯାକ ପ୍ରମୁଖ ଦଳର ପ୍ରାର୍ଥୀଙ୍କୁ ଜିତାଇ ବିଧାୟକ ଆସନରେ ବସାଇଛନ୍ତି ଚାନ୍ଦବାଲି ବାସିନ୍ଦା। ଯଦିଓ 80 ଦଶକ ପୂର୍ବରୁ ଏହା କଂଗ୍ରେସର ଗଡ଼ ଥିଲା, କିନ୍ତୁ ଏହା ପରେ କୌଣସି ଦଳ ଏକାଧିକ୍ରମେ ଏଠି 2ରୁ ଅଧିକ ଥର କ୍ଷମତାରେ ରହିପାରୁନାହାନ୍ତି। ଆଗାମୀ ନିର୍ବାଚନରେ ଯଦି ଏହି ଧାରା ବା ଟ୍ରେଣ୍ଡ ଦେଖିବାକୁ ମିଳେ ତାହେଲେ ଶାସକ ଦଳ ପାଇଁ ଗଡ଼ ସମ୍ଭାଳିବା ବଡ଼ ଚ୍ୟାଲେଞ୍ଜ ହୋଇଯିବ ନିଶ୍ଚୟ। ଏହା ତ ଅନୁମାନ ମାତ୍ର, ବାସ୍ତବ ସ୍ଥିତିକୁ ଦେଖିଲେ ଆଗାମୀ ନିର୍ବାଚନରେ ବିଜେଡିର ବିଜୟ ପଥରେ କଣ୍ଟା ସାଜିପାରେ ଭୋଟରଙ୍କ ଅସନ୍ତୋଷ ଏବଂ ଅନ୍ତର୍ଦଳୀୟ କନ୍ଦଳ। ବିଧାୟକ ବ୍ୟୋମକେଶକୁ ନେଇ ତେଜୁଛି ବିରୋଧ, ଦଳ ବାହାରୁ ବି ଆଉ ଦଳ ଭିତରୁ ବି। ତାଙ୍କର ବାପାକୁ ସେ ବି ଏ ଅଞ୍ଚଳରେ ଜନ୍ମ ହୋଇଥିଲେ, ସିଏ କିନ୍ତୁ ଜନ୍ମ ହୋଇଥିଲେ କଟକରେ, ବଢ଼ିଥିଲେ କଟକରେ, ତାଙ୍କର ସମସ୍ତ କାର୍ଯ୍ୟକଳାପ କଟକରେ। ସେ ଏଠିକି କେବଳ ବିଧାୟକର ବିଧାୟକ ହେବା ପାଇଁ ସିଟ୍ ନେବା ପାଇଁ ଆସିଲେ, ଲୋକମାନଙ୍କୁ ପ୍ରତିଶ୍ରୁତିରେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇଗଲେ, କିନ୍ତୁ କିଛି କାର୍ଯ୍ୟ କଲେନି। ବିଧାୟକ ଚାନ୍ଦବାଲି ହୋଇଥିଲେ ବି
ଚାନ୍ଦବାଲି ଲୋକ ପ୍ରକୃତ ଚାନ୍ଦବାଲିଆ ଜଣଙ୍କୁ ଖୋଜୁଛନ୍ତି। ଆଗାମୀ ନିର୍ବାଚନରେ ବ୍ୟୋମକେଶଙ୍କ ବାଟରେ କଣ୍ଟା ହେବ କି ଏହି ପ୍ରସଙ୍ଗ, ପ୍ରକୃତ ଚାନ୍ଦବାଲିଆଙ୍କୁ ବାଛି ପ୍ରାର୍ଥୀ କରିବ କି ଦଳ, କେବଳ ଏହି ପ୍ରସଙ୍ଗ ନୁହେଁ, ଚାନ୍ଦବାଲି ବିଜେଡିରେ ଗୋଷ୍ଠୀ କଦଳକୁ ନେଇ ବି ଏବେ ଚର୍ଚ୍ଚା ଜୋରଦାର। ଗତ ନିର୍ବାଚନରେ ଟିକେଟ ନ ପାଇବା ଓ ବୋହୁଙ୍କୁ ବ୍ଲକ ଚେୟାରମ୍ୟାନ ପଦ ନ ମିଳିବା ନେଇ ବିଧାୟକଙ୍କ ଉପରେ ଅସନ୍ତୁଷ୍ଟ ଦଳର ଜିଲ୍ଲା ଉପସଭାପତି ପ୍ରତାପ ଚନ୍ଦ୍ର ଧଳ। ଆଗାମୀ ନିର୍ବାଚନରେ ଦଳୀୟ ଟିକେଟ ପାଇବାକୁ ବ୍ୟୋମକେଶ ସମ୍ପୂର୍ଣ୍ଣ ଆଶାବାଦୀ ଥିବାବେଳେ ତାଙ୍କ ପାଇଁ ପ୍ରତାପ ଅଡୁଆ ସୃଷ୍ଟି କରିବାର ସମ୍ଭାବନା ରହିଛି। ତେବେ ଏ ପ୍ରସଙ୍ଗରେ ମାପିଚୁପି ପ୍ରତିକ୍ରିୟା ରଖିଛନ୍ତି ଉଭୟ। 2014 ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାୟୀ ଥିଲି, ଶେଷ ମୁହୂର୍ତ୍ତରେ ଯେତେବେଳେ ବ୍ୟୋମକେଶ ରାୟକୁ ଦେଲେ ତାପରେ ମଧ୍ୟ ବ୍ୟୋମକେଶ ରାୟକୁ ଜିତେଇଥିଲୁ, କିନ୍ତୁ ଏବେ ମଧ୍ୟ ମୁଁ ଭାବୁଛି ଯେ ଏଥର 2019 ପାଇଁ ମୋ ନେତା ନିଶ୍ଚିତ ମୋ କଥା ଶୁଣିବେ ଆଉ ମୋତେ ନିଶ୍ଚିତ ଟିକେଟ୍ ଦେବେ ବୋଲି ମୁଁ ଆଶା ରଖିଛି, 100% ଆଶା ରଖିଛି। କାହାକୁ ଅଟକେଇ ପାରିବେନି କିଏ ଠିଆ ହେବ କିଏ ନ ହେବ, କିନ୍ତୁ ସବୁ ନିର୍ବାଚନରେ ଏମିତି ବିଭିନ୍ନ ପ୍ରକାର ପ୍ରାର୍ଥୀ ଅଛନ୍ତି, ଅସନ୍ତୁଷ୍ଟ ଯେଉଁଟା କିଛି ଲୋକ ଅଛନ୍ତି ବୋଲି ଆପଣ କହୁଛନ୍ତି, ମୋ ନଜରରେ ସେମିତି କିଛି ନାହିଁ। ଏବେ ତାଙ୍କ ନିଜ ଦଳରୁ ତାଙ୍କ ପ୍ରତି ଗୋଟେ ଆହ୍ୱାନ ସୃଷ୍ଟି ହୋଇଛି, ତାଙ୍କ ନିଜ ଦଳରେ ବିଦ୍ରୋହୀଙ୍କର ଆବିର୍ଭାବ ହୋଇଛି ଏବଂ ଏଇଟା ହାତରେ ପଡ଼ି ଦାଣ୍ଡରେ ଗଡ଼ୁଛି, କିନ୍ତୁ ଯେହେତୁ କଂଗ୍ରେସ ଆଉ ବିଜେପି ସେତେ ସକ୍ରିୟ ନୁହନ୍ତି, ସେ ଦୃଷ୍ଟିରୁ ବିଜେପି ବିଜେଡି ଆଗରେ ରହୁଛି। ସେପଟେ ବିଜେଡିରେ ଦେଖାଦେଇଥିବା ଫାଟର ଫାଇଦା ନେବାକୁ ଭରପୁର ପ୍ରୟାସ କରିବେ ବିଜେପି ଓ କଂଗ୍ରେସ। ଗତ ନିର୍ବାଚନରେ ତୃତୀୟ ସ୍ଥାନରେ ଥିବା ବରିଷ୍ଠ ବିଜେପି ନେତା ମନମୋହନ ସାମଲଙ୍କ ଟିକେଟ୍ ପାଇବା ଏକ ପ୍ରକାର ନିଶ୍ଚିତ ଥିବାବେଳେ କେନ୍ଦ୍ରର ଲୋକାଭିମୁଖୀ ଯୋଜନା ଓ ରାଜ୍ୟ ସରକାରଙ୍କ ବିଫଳତା ଭିତରେ ସେ ଲୋକଙ୍କୁ ଆକର୍ଷିତ କରିବାକୁ ପ୍ରୟାସ ଚଳାଇଛନ୍ତି। ବିଜେପି ବିକାଶରେ ବିଶ୍ୱାସ କରେ। ଆମେ ଯେତେବେଳେ ଏଇ ଧାମନଗର ବିଧାୟକ ଥିଲୁ, ଏଇ ଚାନ୍ଦବାଲିର 10 ପଞ୍ଚାୟତ ଜଳଦେଶରେ ଯେଉଁଠି ହିଡ଼ ନଥିଲେ, ଚାଲିବାକୁ ରାସ୍ତା ନଥିଲା, ହିଡ଼ ନଥିଲା, ସେଠି ଆମେ ସବୁ ଗାଁକୁ କନେକ୍ଟିଭିଟି ରାସ୍ତା ତିଆରି କରୁଛୁ। ଆମେ 700 କୋଟି ଟଙ୍କା ଖର୍ଚ୍ଚ କରିଥିଲୁ ଗୋଟେ ବିଧାନସଭାରେ, ଯେଉଁଠି 8ଟି ପରିବାର ଅଛନ୍ତି ସେଠି ମଧ୍ୟ ରାସ୍ତା ଆମେ 4.5 କୋଟି ଟଙ୍କା ରାସ୍ତା ତିଆରି କରୁଛୁ। ସେପଟେ କଂଗ୍ରେସରେ ଲମ୍ବି ଚାଲିଛି ଆଶାୟୀଙ୍କ ସଂଖ୍ୟା। ଗତଥରର ଦଳୀୟ ପ୍ରାର୍ଥୀ ଅମୀୟ ମହାପାତ୍ରଙ୍କର ଏଥର ଟିକେଟ୍ ଆଶା କ୍ଷୀର ଥିବା ବେଳେ ରେସ୍ରେ ଆଗରେ ଅଛନ୍ତି ପୂର୍ବତନ ବିଧାୟକ ଜଗନ୍ନାଥ ରାଉତଙ୍କ ପୁଅ ଅଭିଷେକ ରାଉତ। ସେହିପରି ଗତଥର ଟିକେଟ୍ ପାଇ ଶେଷ ମୁହୂର୍ତ୍ତରେ ଟିକେଟ୍ କଟିଥିବାରୁ ନିରାଶ ହୋଇଥିବା ଜ୍ୟୋତିପ୍ରକାଶ ମହାନ୍ତି, ଦଳୀୟ ନେତା ମନୋଜ ବିଶ୍ୱାଳ ଓ ସତ୍ୟାନନ୍ଦ ରାଉତ ବି ଟିକେଟ୍ ପାଇଁ ଲବିରେ ଥିବା ଚର୍ଚ୍ଚା ହେଉଛି। ଗତଥର ଯେଉଁଭଳି ଭାବରେ ଶେଷ ମୁହୂର୍ତ୍ତରେ ଦଳ ତରଫରୁ ମୋତେ ନିର୍ବାଚନ କରାଯାଇଥିଲା, ମୋ ଟିକେଟ୍କୁ କାଟି ଦିଆଯାଇଥିଲା, ସେଥିପାଇଁ ତାପରେ ମଧ୍ୟ ମୁଁ ଧୈର୍ଯ୍ୟର ସହିତ ଦଳ ସହିତ ଅଛି ଆଉ ଦଳରେ କାମ କରୁଛି। ଆଉ ମୁଁ ନିଶ୍ଚିତ ଭାବେ ଆଶା ଯେ ଚାନ୍ଦବାଲି ବାସୀଙ୍କ ପାଖରେ ମୁଁ ଋଣୀ ରହିବି ନାହିଁ, ତାଙ୍କ ଋଣ ପରିଶୋଧ କରିବି, ମୁଁ ସେଥିପାଇଁ ନିଶ୍ଚିତ ଏଥର ପ୍ରାର୍ଥୀ ହେବି ଚାନ୍ଦବାଲିରୁ। ଆମେ ଯେହେତୁ ରାଜନୀତିରେ ଅଛୁ ଆଶା ତ ନିଶ୍ଚୟ ରହିବ, କିନ୍ତୁ ଆମର ହାଇକମାଣ୍ଡ ଯାହା ଡିସିସନ ନେବ ଆମେ ସେ ମାନିବୁ। ଚାନ୍ଦବାଲିରେ ଆମ ପରି ବହୁତ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଅଛନ୍ତି, ହାଇକମାଣ୍ଡ ଡିସିସନକୁ ଆମେ ଅଗ୍ରାଧିକାର ରହିବୁ ଏବଂ ହାଇକମାଣ୍ଡ ଯାହା କହିବେ ଆମେ ଏକ ହେଇକି ଲଢ଼ିବୁ। ପୂର୍ବରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିବା ତଥା ବିଭିନ୍ନ ସମାଜସେବା ଓ ସଚେତନତାମୂଳକ କାର୍ଯ୍ୟକ୍ରମ ଦ୍ୱାରା ଭଲ ଲୋକ ସମ୍ପର୍କ ରଖିଥିବା ସଂଗ୍ରାମକୁ ଶ୍ରୀ ରାଉତ ଏଥର ବି ନିର୍ବାଚନ ଲଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି।